ପାଣିରେ ଭାସୁଛି ପାଚିଲା ଧାନ। ବାତ୍ୟା ମିଗଜମ୍ ପ୍ରଭାବରେ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଦୁଇ ଦିନ ଧରି ଝିପିଝିପି ବର୍ଷା ହେବା ପରେ ଚାଷ କ୍ଷେତ୍ର ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଧାନ ବିଲକୁ ବୁଡ଼େଇ ଦେଇଛି। ଜୁନାଗଡ଼ ବ୍ଲକର ପ୍ରାୟ 29,855 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ହେଲେ ଅମଳ ବେଳେ ଜମିରେ ପାଣି ଜମିବାରୁ ସମସ୍ୟା ସୃଷ୍ଟି ହୋଇଛି। ଜମିରୁ ପାଣି କାଟିବା ପାଇଁ ଚାଷୀ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ପାଣିରେ ପଡ଼ି ରହିବାକୁ ପାଚିଲା ଧାନ ଗଜା ହେବାର ଆଶଙ୍କା ବଢ଼ିଯାଇଛି। କୃଷି ଓ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବର୍ଷା ମୁଇଁ 5 ଏକର ଜାଗା ଚାଷ କରିଥିଲି ଆଜ୍ଞା, 5 ଏକର ନ ଦେଇଥିଲି ମୋର ଜମି ଅଛି। ତ ସବୁ ବର୍ଷାରେ ସବୁ ଗଜା ହେଇଗଲା ଆଜ୍ଞା, ସବୁ କହିଛେ ଧାର କରଜ କରି କରି ସୋସାଇଟି ଲୁଣ ବି ମୋର ଟଙ୍କା ଅଛେ, ଫେର୍ ଧାର କରଜ ମୁଇଁ ହାତ କରଜ ଯେନ୍ କରି କରି କେନ୍ ହିସାବରେ ପରିବାର ବଞ୍ଚମୁ, ଏମିତି ସବୁ କ୍ଷୟକ୍ଷତି ହେଇଗଲା। 5 ଏକର ଚାଷ କରିଥିଲି ଆଜ୍ଞା, 5 ଏକର ଯାକ ଟୋଟାଲି ସବୁ ତ କୁହି ଯାଇଛେ, ଗଜା ହେଇଯାଇଛେ, ଉପରେ ଏକା ଗୁଟେ ଗୁଟେ ଖେଳି କେନ୍ତା ଆଜ୍ଞା ଏଟା ଅଛି, ସବୁ ଖରାପ ହେଇଯାଇଛେ। ହଁ, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଯାଇକି ତାର ଯଦି ବା ବିଚାର କିଛି ଗୋଟେ ଯାଇକି କ୍ଷୟକ୍ଷତି ଦେଖିକରି ଯାହା କିଛି ତାର ଗୋଟେ ଅନୁଦାନ ଯାଇକି ଆମ ବିଭାଗ କିମ୍ବା ଯେଉଁ ରେଭିନ୍ୟୁ ଅଛନ୍ତି ତହସିଲଦାର ସମସ୍ତେ ସଜାଗ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ବର୍ଷା ଛାଡ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଫିଲ୍ଡରେ ଯାଇକରି ଜଏଣ୍ଟ ଇନକ୍ୱାରି କରିବେ, ଆଉ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ ମାନେ କେତେ କ୍ଷୟକ୍ଷତି ହେଇଛି। ତାପରେ ଏବେ ତ ଡିଟେଲ ଚାଷୀ ୱାଇଜ୍ ଲିଷ୍ଟ କରିବାର ମାନେ ଡେରି ହେବ, ଆଉ ଆମର ଯଦି 33%ରୁ ଅଧିକ କ୍ଷତି ହେଇଥିବ ଏବେ। ପଶ୍ଚିମ ଓଡ଼ିଶା ଭଳି ଉତ୍ତର ଓଡ଼ିଶାରେ ବି ଚାଷୀଙ୍କୁ ନାକେଦମ କରିଛି ଅଦିନିଆ ବର୍ଷା। ବାତ୍ୟା ପ୍ରଭାବରେ ହେଉଥିବା ବର୍ଷା ଛାଡ଼ି ଯାଇଛି ସତ, ହେଲେ ବଢ଼ିଯାଇଛି ଚାଷୀଙ୍କ ଦୁଃଖ। ବାତ୍ୟା ମିଗଜମ୍ ପ୍ରଭାବରେ ନୀଳଗିରିରେ ହୋଇଥିବା ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଣିରେ ବୁଡ଼ି ରହିଛି ପାଚିଲା ଧାନ, ଏପରି ବିଲରେ ରଖାଯାଇଥିବା ଧାନଗଦି ବି ଓଦା ହୋଇଯାଇ ଏବେ ଗଜା ହେବା ଆରମ୍ଭ କଲାଣି। କେବଳ ନୀଳଗିରି ନୁହେଁ, ବାଲେଶ୍ୱର ଜିଲ୍ଲା ବଣସୀମା ଅଞ୍ଚଳରେ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶାକୁ ତ ବର୍ଷା ସେମିତିଆ ନଥିଲା, ଆଉ ରାତିରୁ ଏମିତିଆ ବର୍ଷା ହେଲା ଯାହାକି ସକାଳୁ ଆସି ଦେଖିଲା ବିଲ ଫୁଲ୍, ଧାନ ଫୁଲ୍ ହେଇଗଲା, ଧାନ ଗଜା ବି ହେଇଗଲା। ଆଉ ଆମେ ସବୁ ଚାଷ ତ ଆମର ସେମିତିଆ ଜମି ନାହିଁ, ଆମେ ଭାଗ ଚାଷୀ କରୁଛେ, ଭାଗ ଚାଷୀ କରିବା ଭିତରେ ଆମେ ଲୋନ୍ ଲାନ୍ କରିକି ଚାଷ କରିଛୁ, କେମିତିଆ ଲୋନ୍ ସୁଝିବୁ ସିଏ ବି ଭାରି କଷ୍ଟକର ହେଇଗଲା। ଚକଡ଼ା ରୋଗ ଆଗେ ଧରିଲା, ତାପରେ ଚକଡ଼ା ରୋଗରୁ ଆମେ ଯାଇକି ହେଉଛୁ ଔଷଧ ଆଣିକି ବହୁତ କଷ୍ଟରେ ପକେଇଲୁ, ପକେଇଲା ପରେ ଟିକେ ବାଗେଇଲା, ତାପରେ କାଲି ରାତିରେ ଯେଉଁ ମେଘ ହେଇଛି ଆମେ ହେଉଛୁ 8 ମାଣ ଖଣ୍ଡେ ବିଲ କାଟି ଦେଇଛୁ, ଆମେ ଉଠେଇ ପାରୁନୁ, ଆମେ ହେଉଛୁ ଗୋଟେ ବୁଢ଼ୀ ମଣିଷ ହେଇକି ଆମେ ଯେ ଉଠଉଛୁ, ଆମ ପରିବାର ଛୁଆ ଖାଇବେ କ'ଣ। ସେପଟେ ମାଲକାନଗିରି ଜିଲ୍ଲା କାଲିମେଳାରେ ଚାଷୀଙ୍କୁ ପ୍ରଭାବିତ କରିଛି ବର୍ଷା। ଡିସେମ୍ବରରେ ଆସିଥିବା ବର୍ଷା ଯୋଗୁଁ ଚାଷବାସ ନଷ୍ଟ ହୋଇଯାଇଛି। କାଲିମେଳା ଓ ପଡ଼ିଆ ବ୍ଲକର ମୋଟ 27,000 ହେକ୍ଟର ଜମିରେ ଖରିଫ ଧାନ ଫସଲ କରାଯାଇଛି। ବାତ୍ୟା ପୂର୍ବରୁ 70% ଧାନ ଅମଳ ହୋଇଯାଇଥିବା ବେଳେ ଅବଶିଷ୍ଟ 30% ଧାନ କଟା ନହୋଇ ଜମିରେ ପଡ଼ି ରହିଛି। କିଛି ଧାନ କଟା ହୋଇଥିବା ବେଳେ ଆଉ କିଛି ଧାନ ଅମଳ କରିବାକୁ ଅପେକ୍ଷା କରିଥିଲେ, ଆଉ ଏତିକି ବେଳେ ବର୍ଷା ସେମାନଙ୍କ ନିଦ ହଜାଇ ଦେଇଛି। ଧାନ ସବୁ ନଷ୍ଟ ହେଇଗଲା, ସବୁ 1,000 ଏକର ଥିଲି, 5 ଏକର କରିଥିଲି, ସବୁ ନଷ୍ଟ ହେଇଗଲା ବର୍ଷାରେ ଭିଜିକିନା, ଏବେ କ'ଣ କରିବୁ। 500 ଏକର ଧରିକି ପ୍ରତିବର୍ଷ ଚାଷ କରୁ ଆମେ, ହେଲେ ଆମେ ଏତିକି ଚାହୁଁଛୁ ଯେ ଏହି ବର୍ଷ ଆମେ ମାଣ୍ଡିରେ କି ପ୍ରକାର ଧାନ ଦେଇକି ଯେତିକି ଟଙ୍କା ପାଇବ ସେଟା ଆମେ ଯେଉଁ ଋଣ ଦେଇକି ପଇସା ଆଣିଥିଲୁ ଏଇଟା କି ପ୍ରକାର ସୁଝାଇବୁ। ସେମାନେ କେତେ କଷ୍ଟ କରି ଋଣ କ'ଣ ଆଣିକି ସେ ଧାନ ଚାଷ କରିଥିଲେ, ଆମର ଏଇ ଅଞ୍ଚଳରେ ରହୁଥିବା ଲୋକମାନେ ଧାନ ଚାଷ କଲେ ହିଁ ସେଇ ଧାନ ଇଏ କରିକି ମଲମ କରିକିନା ଖାଇପାରୁଛନ୍ତି, ଯଦି ଏବେ ଯେଉଁ ପ୍ରକାର ବାତ୍ୟା ହେଇଛି ଧାନ ଭିଜିଗଲାଣି, ସେମାନେ ବହୁତ ଚିନ୍ତାରେ ଅଛନ୍ତି ଚାଷୀମାନେ ଆଉ ଏଇ ଅଞ୍ଚଳର ଲୋକମାନେ। ଆମେ ଦାବି ରଖିବୁ ଯେ କି ପ୍ରଶାସନରୁ କିଛି ସହାୟତା ମିଳୁ। ଜୁନାଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ନୀଳଗିରିରୁ ଦିଲୀପ ଓ କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।